ଦିନ ଉଗ୍ର ରୂପ ନେଲାଣି ରୁଷ ୟୁକ୍ରେନ୍ ଯୁଦ୍ଧ। ଲୋହାନ୍ସକର ଏକ ତେଲ ଡିପୋରେ ଭୟଙ୍କର ବିସ୍ଫୋରଣ ହୋଇଛି। ସେପଟେ ଭିନିସିଆରେ ରକେଟ୍ ମାଡ଼ରେ ବିମାନ ବନ୍ଦର ଧ୍ୱଂସ ହୋଇଛି। ରାଜଧାନୀ କିଭ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାର ଦିନ ହେଲା ୟୁକ୍ରେନ୍ ଉପରେ ଭୟଙ୍କର ଭାବେ ଆକ୍ରମଣ ଜାରି ରଖିଛି ରୁଷିଆ ସେନା। ଖାର୍କିଭ୍, ଲୁହାନ୍ସ ଓ ଭିନିସିଆରେ ଆକ୍ରମଣ ଜୋରଦାର କରିଛି ରୁଷ ସେନା। ଲୁହାନ୍ସକରେ ବଡ଼ ଧରଣର ବିସ୍ଫୋରଣ କରିଛି ରୁଷ। ଏକ ତେଲ ଡିପୋରେ ବିସ୍ଫୋରଣ କରାଯାଇଛି ଆଉ ହୁତୁ ହୁତୁ ହୋଇ ଜଳିଯାଇଛି ଏହି ତେଲ ଡିପୋ। ସେହିପରି ରୁଷିଆର ରକେଟ୍ ମାଡ଼ରେ ଭିନିସିଆ ବିମାନ ବନ୍ଦର ଧ୍ୱଂସ ହୋଇଯାଇଛି। ଏକାଧିକ ରକେଟ୍ ମାଡ଼ ହୋଇଥିବା ୟୁକ୍ରେନ୍ ଦାବି କରିଛି। ତେବେ ରକେଟ୍ ମାଡ଼ ପରେ ପୁରା ଅଞ୍ଚଳ ଜଳି ଉଠିଥିଲା। ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଭିନିସିଆ ବିମାନ ବନ୍ଦର। ଖାର୍କିଭ୍ରେ ମଧ୍ୟ ଜୋରଦାର ଆକ୍ରମଣ ହୋଇଛି। ବିଭିନ୍ନ ସହର ଉପରେ ଆକ୍ରମଣ କରୁଛି ରୁଷ ସେନା। ଓଡ଼ିଶାର ବିଭିନ୍ନ ସହରରେ ମଧ୍ୟ ରୁଷ ସେନା ପକ୍ଷରୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଓଡ଼ିଶାରେ ମଧ୍ୟ ରୁଷ ସେନାକୁ ୟୁକ୍ରେନ୍ ଜବାବ ଦେଉଥିବା ଦାବି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।